ମାନ୍ୟବର ବିଧାୟକ ବିଭୂତି ଭୂଷଣ ପ୍ରଧାନ। ବାଚସ୍ପତି ମହୋଦୟା, ମୁଁ ଦୁଇ ତିନିଟି ବିଷୟ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି। ପ୍ରଥମେ ମୋର ବନ୍ଧୁ ଅଶୋକ ମହାନ୍ତି, ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ, ଯେଉଁ ଧନ୍ୟବାଦ ପ୍ରସ୍ତାବଟି ଦେଲେ ସମାକୁଇ ପ୍ରୋଜେକ୍ଟ ପାଇଁ, ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କାରଣ ସେ ନିର୍ବାଚନ ମଣ୍ଡଳୀଟି ମୋର ରାଜନୈତିକ କାର୍ଯ୍ୟକଳାପ ଆରମ୍ଭର ମୂକ ସାକ୍ଷୀ, ପାଲଲହଡ଼ା ନିର୍ବାଚନ ମଣ୍ଡଳୀ। ମୁଁ ଆଉ ଗୋଟିଏ ଦୁଇଟି ବିଷୟ କହିବି। ଆମର ଇଣ୍ଡଷ୍ଟ୍ରି ବିହୀନ, ଶିଳ୍ପ ବିହୀନ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଲଲହଡ଼ା ଭଳି ପର୍ଜଙ୍ଗ ମଧ୍ୟ ଗୋଟେ ନିର୍ବାଚନ ମଣ୍ଡଳୀ। ପାଖାପାଖି 12 ବର୍ଷ ତଳେ, ସଂକ୍ଷିପ୍ତ କରିବା, 2012 ମସିହାରେ ବିଗତ ସରକାର ଗୋଟିଏ ସ୍ୱପ୍ନ ଦେଖିଥିଲେ, OTPCL ଜରିଆରେ ଗୋଟିଏ ପାୱାର ପ୍ରୋଜେକ୍ଟ କରି ଓଡ଼ିଶାକୁ ବିଜୁଳି ଯୋଗାଇ ଦେବେ। Odisha thermal power corporation limited, Odisha ରାଜ୍ୟ ସରକାରଙ୍କ ଦୁଇଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯଥା ଖଣି ନିଗମ ଏବଂ ଜଳ ବିଦ୍ୟୁତ ନିଗମ, ଏ ଦୁଇଟିକୁ ମିଶାଇକି OTPCL ଗୋଟେ ପାୱାର ପ୍ରୋଜେକ୍ଟ କରିବ। କାମାକ୍ଷା ସବଡିଭିଜନର ତିନି ଚାରିଟି ପଞ୍ଚାୟତ ଯଥା କୁସୁମଯୋଡ଼ି, କଣ୍ଟାପାଳ, ଆଲୁଅଝରଣ, କାଟିଣୀ, ଅଁଳାବେରେଣୀ ଓ ଦୁବାବାଳି ଗ୍ରାମରେ ସେ ପାୱାର ପ୍ରୋଜେକ୍ଟ କରିବା ପାଇଁ ଥିଲା। 1833 ଏକର ଜମି ଆକ୍ୱାର କରାଗଲା, 133 ପରିବାରକୁ ବିସ୍ଥାପିତ କରାଗଲା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, 21 ମସିହାରେ ଗୋଟେ high level power committee chief ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ବସିଲା ଏବଂ ଫାଇନାଲ ନିଷ୍ପତ୍ତି ହେଲା, OTPCL ସେଠି କେବଳ ବାଉଣ୍ଡ୍ରି ବନେଇବ ଏବଂ ଘର ବନେଇବ 133 ପରିବାର ପାଇଁ, ଏବଂ ଆଉ ପାୱାର ପ୍ରୋଜେକ୍ଟ ବନେଇ ପାରିବନି ବର୍ତ୍ତମାନ ପାଇଁ। 12 ବର୍ଷ ପରେ ସେ ବନେଇ ନପାରିବା ଏବଂ ଯେଉଁ ବିସ୍ଥାପିତ ହେଲେ 133 ପରିବାର, ତାଙ୍କର ରେଭିନ୍ୟୁ ଭିଲେଜରୁ ସେମାନେ କଟିଗଲେ, ପ୍ରଧାନମନ୍ତ୍ରୀ ଆବାସ ପାଇପାରୁନାହାନ୍ତି, ସେ ଗାଁକୁ ପାଣି ହେଉନି, ସେ ଗାଁରେ ରାସ୍ତା ତିଆରି ହୋଇପାରୁନି, ଏବଂ 1833 ଏକର ଯେଉଁ ଜମି ଗଲା, ସେ ନିଷ୍ପତ୍ତି ହେଲା ସେଇଠି ହାଇ ଲେବୁଲ କମିଟିରେ ଯେ ତାକୁ ଇଡ଼କୋକୁ ଫେରାଇ ଦିଆଯିବ, ଆଉ ଚାକିରି କେହି ପାଇବେ ନାହିଁ। ମୋର ନିବେଦନ ଅଛି, OTPCLକୁ କାର୍ଯ୍ୟକ୍ଷମ କରିବା ପାଇଁ ଶକ୍ତି ବିଭାଗ ସେଠି ନୂଆ ପାୱାର ପ୍ରୋଜେକ୍ଟ କରିବା ପାଇଁ ଯତ୍ନବାନ ହେବେ କି, ଏବଂ ଯେଉଁମାନେ ବିସ୍ଥାପିତ ହେଲେ ସେ ଯେଉଁ ଦୟନୀୟ ଅବସ୍ଥାରେ ଚଳୁଛନ୍ତି ତାଙ୍କ ପାଇଁ କ'ଣ କରାଯାଇପାରେ ତାଙ୍କର ହିତ ପାଇଁ, ତା ପାଇଁ ନିଷ୍ପତ୍ତି ନେବେ କି?